ଭୁବନେଶ୍ୱରରୁ 5 ଜଣ ପୁରୁଷ ଓ 3 ଜଣ ମହିଳା ଲକ୍ଡାଉନ୍ କାରଣରୁ କାମ ହରାଇ ଫସିଥିଲେ। ଗାଡ଼ି ନଥିବା କାରଣରୁ ଗତକାଲିଠାରୁ ଭୁବନେଶ୍ୱରରୁ ଚାଲି ଚାଲି ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ନିବେଦିତ ହଷ୍ଟେଲ ନିକଟରେ ସେମାନେ ରହୁଥିଲେ। ସେମାନଙ୍କ ଘର ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ କଙ୍କରଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କୁ ନିଜ ନିଜ ଘରକୁ ପଠାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟପଟେ କଟକରୁ ଚାଲି ଚାଲି ବ୍ରହ୍ମପୁରରେ ପହଞ୍ଚିଥିବା ଦମ୍ପତି ଲଲିତ ମୁରଲୀ ମଲ୍ଲିକ ଓ ନମିତା ମଲ୍ଲିକଙ୍କ ଘର ଶଗଡ଼ିଆ ମାର୍ଥା ସାହି ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଘର କଟକରେ କ'ଣ କରୁଥିଲ? କଟକରୁ ଚାଲି ଚାଲି ଆସିଲ? କାଲି କେତେବେଳେ ବାହାରିଲ? ଆଜି 5:45ରୁ ଗଲୁ, 3ଟାରୁ। ଏବେ ପ୍ରାୟ ବରହମପୁର ପଳେଇଲ? ଏବେ ବରହମପୁର ପହଞ୍ଚିଗଲ? ଜଣେ ଆଣିଲେ ତ ବାଇକ୍ରେ ଟେମ୍ପୁ ଆଣୁଛନ୍ତି, କିଏ ରଖୁନାହାନ୍ତି। ଚାଲ ସାର୍ ନମସ୍କାର। ଆପଣ